ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଛାତ ଉପରେ ପୁରା ଲୁଗାପଟା ପୁରା ଶୁଖେଇ ଦେଇଛି। ଦେଖିପାରୁଥିବେ, ଲୁଗାପଟା ସବୁ ଶୁଖେଇ ଦେଇଛି ମୋର। ପୁରା ପୁରା ଫୁଲ୍ ହେଇଯାଇଛି, ପୁରା ତାର ଦୁଇଟା ତିନିଟା ତାର ପୁରା ହେଇଛି। ତ ମୁଁ ଜଷ୍ଟ ଏଇ 5ଟା ବାଜିଗଲାଣି ବୋଧେ, 5ଟା ବାଜିଗଲାଣି। ଆଉ ତାପରେ ମୁଁ ଏଇ କପଡ଼ା ଶୁଖେଇଲି, ଯେହେତୁ ମୁଁ ଗାଁକୁ ଟିକେ ଯାଇଥିଲି, ଭୋଟର କାର୍ଡ଼ କଟି ଯାଇଥିଲା। ତାକୁ ଆଧାର କାର୍ଡ଼, ସେ କହିଥିଲେ ଆଧାର କାର୍ଡ଼ ନେଇକି ଆସିଲେ ହେଇଯିବ ବୋଲି, ଫେର ଚାଲୁ କରିଦେବେ ବୋଲି କହିଛନ୍ତି। ମୁଁ ଦେଇକି ଆସିଲି। ଆଉ ବର୍ଷା ହେଉଥିଲା। ମୁଁ ପୁରା 2ଟା ପାଖାପାଖି ହେଲା ଆସିଲା, ପହଞ୍ଚିଲି ଗାଁରୁ। ଆଉ କିଛି ରୋଷେଇ ବା କରିବାକୁ, ମାନେ ବର୍ଷା ଯେହେତୁ ଭିଜି ଯାଇଥିଲି ଥରେ ସାଙ୍ଗମାନେ, ବର୍ଷା ଭିଜିଗଲା ନା ଆଉ ଆସିକି ରାନ୍ଧି ଖାଇବାକୁ ଇଚ୍ଛା ହେଉନି। ଝିଅକୁ ଦେଇଦେଲି, ଇଆଡ଼ୁ ସିଆଡ଼ୁ ଦେଇଦେଲି, ସେ ଖାଇଦେଲା। ଆଉ ମୁଁ ଯେହେତୁ ବର୍ଷା ଭିଜିକି ଆସିଲି, ତ ମୁଁ ଟିକେ ଚା କରି ପିଇଦେଲି, ମୋ ଟିକେ ମାନେ ଦେହଟା ଭଲ ଲାଗିବ ବୋଲି। ଚା କରି ପିଇକି ରେଷ୍ଟ ନେଉଥିଲି। କପଡ଼ା ଧୋଇବିନି ଧୋଇବିନି କହି 3-4 ଦିନ ହେଲାଣି କପଡ଼ା ପଡ଼ିଥିଲା। ବର୍ଷା ବି ସହଜରେ ମାନେ ଏମିତି ହେଉଛି ଯେ ମାନେ ଆଉ କପଡ଼ା ଧୋଇବୁ, ଶୁଖେଇବୁ, କେଉଁଠି ଜାଗା ବି ନାହିଁ। ତାପରେ ହେଉଛି ଟିକେ ପବନ ଖରା ବାଜିଲେ ଟିକେ ଯାଆନ୍ତା। ଆଉ ସେ ପଡ଼ିଥିଲା, ଆଜିର ବି ବର୍ଷା ଭିଜିକି ଆଇଲା, ଆଜି ବି ହେଇଗଲା। ଆଉ ଏମିତି କରିକି ମେଞ୍ଚେ ପୁରା ଏଇ ଯେଉଁ ନାଲା ବାଲ୍ଟି ଅଛି ଦେଖୁଛନ୍ତି, ସେ ପୁରା ବଡ଼ ବାଲ୍ଟିରେ ପୁରା ବାଲ୍ଟି ପୁରା ଫୁଲ୍। ୱାସିଂ ମେସିନ୍ ନାହିଁ, ହାତରେ ଧୋଇବାକୁ ପଡ଼ୁଛି। ତ ଆଉ ସେଇପାଇଁ ମୋର ଟିକେ ଆସିକି ଆଉ ରାନ୍ଧିବାକୁ ଇଚ୍ଛା ହେଲାନି, ଆଉ ରାନ୍ଧିନି। ଏକୁଟିଆ ଲୋକ, ଆଉ ଜଣେ କିଏ ଅଛି ସିଆଡ଼ୁ କାମ ସାରି ପଦା କାମ ଆଇଲ, ଆଉ କିଏ କିଏ ରାନ୍ଧି ଗୋଟେ ରଖିଥିଲା ଖାଇଲ। ଆଉ ଏକୁଟିଆ ଲୋକ, ଆଉ ରାନ୍ଧି ଖାଇବାକୁ ଇଚ୍ଛା ହେଲାନି। ଆଉ ସେଇଥିପାଇଁ ମୋର ଏତେ, ମୁଁ ତ ଧୋଇବିନି ବୋଲି କହୁଥିଲି, ଧୋଇଦେଲି। କାଲି ସ୍କୁଲ, 2 ଦିନ ହେଲା ସ୍କୁଲ ବନ୍ଦ ଅଛି ଏ ପାଣି ପାଇଁ। ପୁରା ଟାଉନରେ ପୁରା ଏତେ ପାଣି ହେଇଯାଇଛି, ମାନେ ପୁରା ଆମର ସବୁ ବିଲ ବାଡ଼ି ସବୁ ତ ବୁଡ଼ି ଯାଇଛି, ରାସ୍ତା ବି ବୁଡ଼ି ଯାଇଛି, ଗାଁ ରାସ୍ତା ପାଣି ସବୁ ବୁଡ଼ି ଯାଇଛି। ସେଥିରେ ପାଣିରେ ମୋତେ ପଶିକି ଆସିବାକୁ ପଡ଼ିଲା। ଷ୍ଟାର୍ଟ ବନ୍ଦ ହେଇଗଲା ଗାଡ଼ିର ଷ୍ଟାର୍ଟ। ଗୋଟେ ପିଲାଟେ ଥିଲା, ମୁଁ ତାକୁ କହିଲି, ପୁଅ ଟିକେ ଉପରକୁ ସେ ରାସ୍ତା ଉପରକୁ କରିଦିଅନି, ସେ ଗାଡ଼ିଟା ଷ୍ଟାର୍ଟ ବନ୍ଦ ହେଇଗଲାଣି, ଏତେ ପାଣି। ଆଉ ଶାଢ଼ୀ ପିନ୍ଧିକି ପୁରା ଶାଢ଼ୀ ଓଦା ହେଇଗଲାଣି ପୁରା, ମାନେ ଇଏ ହେଇପାରୁନି, ମୁଁ ଚଲେଇ ପାରୁନି। ସେ ପୁଣି ଯାଉ, ସେ ପିଲାଟା ମୋତେ ସାହାଯ୍ୟ କଲା, ମୁଁ ନେଇକି ଆସିଲି। ଆଉ ଗାଁ ରାସ୍ତା ତ ପୁରା, ରାସ୍ତା ବି ପୁରା ଖରାପ ହେଇଯାଇଛି। ମାନେ ଏତେ ବର୍ଷାରେ ରାସ୍ତାଟା ଆମର ଯାଜପୁରଠୁ ନେଇ ଗାଁ ପର୍ଯ୍ୟନ୍ତ ରାସ୍ତା ଏତେ ଖରାପ, ଧକଡ଼ ଚକଡ଼, ସେଥିରେ ବି ପୁରା ଦେହ ହାତ ପୁରା ଯାହା ହେଉଥିବ ଗାଡ଼ି ଚଲେଇକି ଯିବା ଆସିବା କରି ରାନ୍ଧିକି ଖାଇବ କ'ଣ? ଏମିତି ବି ମୁଁ ଗାଁକୁ ପ୍ରାୟ ମୁଁ ମାସରେ ବୋଧେ 3-4 ଥର ମୁଁ ଯାଉଛି, 3-4 ଥର ଯାଉଛି। ଚାଉଳ ପାଇଁ ଯିବୁ, ଆଉ ଫେରେ ଲୋନ୍ କରିଛି, ତା ପଇସା ପୁଣି ଦେବି। ପୁଣି ଭଲ ଏଇ ଯେଉଁ ଆଧାର କାର୍ଡ଼, ମାନେ ରାସନ କାର୍ଡ଼ ନା ଆମର ହେଇ ଆଜି ଭୋଟର କାର୍ଡ଼, ତା ପାଇଁ ବି ଗଲି, ସିଏ କଟିଯାଇଥିଲା। ଏମିତି କରି କିଛି ନା କିଛି କାମ ଗୋଟେ ପଡ଼ୁଛି, ଯାଉଛି। ଆଉ କ'ଣ କରିବି? ଆଉ ପିଲା ବର୍ଷା ଖାଇକି ଆସି